ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ତୁର୍ଲା ଗ୍ରାମରେ ସତ୍ୟ କୁମାର ସାହୁଙ୍କୁ ଦନ୍ତା ହାତୀ ଦଳିଦେବାରୁ ତାଙ୍କର ଜୀବନ ଯାଇଛି। ହାତୀର ଏଭଳି ଆତଙ୍କରାଜରେ ଆତଙ୍କିତ ହୋଇପଡ଼ିଛନ୍ତି ଝାରବନ୍ଧ ଓ ପାଇକମାଳ ବ୍ଲକ ଅଞ୍ଚଳର ଜନସାଧାରଣମାନେ। ତେବେ ଗତରାତି ପ୍ରାୟ 9:30 ବେଳେ ସତ୍ୟ କୁମାର ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ସହ କ୍ଷେତରେ ଧାନ ଜଗିବାକୁ ଯାଇଥିଲେ, ହେଲେ ହଠାତ୍ ସେଠାରେ ଦନ୍ତା ହାତୀଟି ପହଞ୍ଚି ସେମାନଙ୍କ ଉପରେ ଆକ୍ରମଣ କରିବାକୁ ଯାଉଥିବା ବେଳେ ତିନିହେଁ ପ୍ରାଣ ବିକଳରେ ଦୌଡ଼ିଥିଲେ। ହେଲେ ହାତୀ ସତ୍ୟ କୁମାରଙ୍କୁ ପାଦରେ ଦଳି ଦେଇଥିଲା। ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ନିକଟରେ ଥିବା ପୋଖରୀକୁ ଡେଇଁ ଅନ୍ୟ ଜଣେ ନାଦରେ ଛପି ଯାଇଥିଲେ ଏବଂ ପରେ ପ୍ରାଣ ବିକଳରେ ସେଠାରେ ଦୌଡ଼ି ଆସି ଗ୍ରାମବାସୀଙ୍କୁ ଏ ବିଷୟରେ ଜଣାଇଥିଲେ। ସେହିପରି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦୀର୍ଘ 2 ମାସ ହେବ ସଂଗ୍ରାମ ସେନା ନେତୃତ୍ୱରେ ଭଦ୍ରକବାସୀମାନେ ଭଦ୍ରକରେ ମେଡିକାଲ କଲେଜ ପାଇଁ ଲଢ଼େଇ କରିଆସୁଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନଥିବାରୁ ସେଥିପାଇଁ ଆଜି ଭଦ୍ରକରେ ସବୁ ଦୋକାନ ବଜାର ବନ୍ଦ ରହିଛି। ଭଦ୍ରକରେ ମେଡିକାଲ କଲେଜ ନ ହେବା ପର୍ଯ୍ୟନ୍ତ ସରକାର ବିରୁଦ୍ଧରେ ଲଢ଼େଇ ଜାରି ରହିବ ବୋଲି ସଂଗ୍ରାମୀ ସେନା ଅନ୍ୟାନ୍ୟ ସାମାଜିକ ସଂଗଠନମାନେ ଏକତ୍ରିତ ହୋଇ ଆଜି ଭଣ୍ଡାରୀ ପୋଖରୀ ଧାମନଗରରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରଖିବା ସହିତ ନ୍ୟାସନାଲ ହାଇୱେ ଷୋଳକୁ ଯାଉଥିବା ସମସ୍ତ ଗାଡ଼ି ମଧ୍ୟ ବନ୍ଦ ରଖାଯାଉଥିବା ବେଳେ ଆମ୍ବୁଲାନ୍ସକୁ ଛଡ଼ା ଯାଉଥିବାର ଦେଖିବାକୁ ମିଳିଛି। 4 ମାସ ହେଲା ଆମେ ସରକାରକୁ ଜଣାଇ ଚାଲିଛୁ ଯେ ଭଦ୍ରକ ମେଡିକାଲ କଲେଜ ପାଇଁ ଯେହେତୁ ପୂରଣ ହେଇନାହିଁ ସେଥିପାଇଁ ଆଜି ରାଜରାସ୍ତାକୁ ଆମେ ଆଜି ଓହ୍ଲେଇଛୁ। ଯଦି ସରକାର କିଛି ନ କରନ୍ତି ତାହେଲେ ଆହୁରି ଚରମ ପଦକ୍ଷେପ ନେବୁ, ଆନ୍ଦୋଳନ ଅନଶନ ବି କରିବୁ। ଆମର ଗୋଟିଏ ଦାବି, ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଆଜି ଅବହେଳିତ। ଆମେ 2 ମାସ ଧରି ବିଭିନ୍ନ ସଂଗଠନର ବିନା ରାଜନୈତିକ ଲୋକ ନେଇ ସମସ୍ତ ଲୋକମାନେ ଗୋଟେ ଜିନିଷ ଆନ୍ଦୋଳନ କରୁଛନ୍ତି ଏବଂ ଦାବି ଉପସ୍ଥାପନା କରିଛନ୍ତି ଯେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଗୋଟେ ମେଡିକାଲ କଲେଜ ପାଇଁ। ଏଠି ବଜାର ସବୁଆଡ଼େ ବନ୍ଦ ରଖୁଛି, ତା କାରଣ ହେଉଛି ସରକାର 2 ମାସ ହେଲା ଆମେ ଆନ୍ଦୋଳନ ବସିଯାଉଛୁ କିନ୍ତୁ ଆମ କଥା କିଛି ଶୁଣୁନାହିଁ। ଏହାର ବିଚାର କରିବା ପାଇଁ ଆମେ ସରକାର ବାରମ୍ବାର ଅନୁରୋଧ କରୁଛୁ କିନ୍ତୁ କୌଣସି କଥା ଶୁଣୁନାହାନ୍ତି। ସେଥିପାଇଁ ଆଜି ବଜାର ଘାଟ ରାସ୍ତାଘାଟ ସବୁ ବନ୍ଦ ରଖୁଛି, ଏଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଆଉ ଆମର ଦାବି ଯେତେ ମଧ୍ୟ ପୂରଣ ହୋଇଛି ସେତେ ପର୍ଯ୍ୟନ୍ତ ଆମେ ରାସ୍ତା ଉଠିବୁ ନାହିଁ, ଏହି ସଂଗ୍ରାମ ଚାଲି ରହିବ। ତେଣୁ ବହୁତ ଅସୁବିଧା, ବହୁତ ଲୋକ ସହ ସହ ହୋଇଗଲେଣି, ତେଣୁ ତଥାପି ଆମେ ଖୁସି ଅଛୁ। ଭଦ୍ରକର ମେଡ଼ିକାଲ କଲେଜ ଗୋଟେ ହେଲେ ଆମେ ମାନେ ସବୁ ଉପକୃତ ହେବୁ, ଆମ ପାଖାପାଖି ଅଞ୍ଚଳ ସବୁ ଉପକୃତ ହେବୁ, ଆମେ ଚାହୁଁଛୁ ସେଇଟା ଠିକ୍ ସକ୍ସେସ୍ ହେବ। ବିଜେପି ପକ୍ଷରୁ ଭଣ୍ଡାର ପୋଖରୀ ବ୍ଲକ ଘେରାଉ କରାଯାଇଛି। ବିଜେଡି ସରକାରରେ ତୃଣମୂଳ ସ୍ତରରେ ହେଉଥିବା ଦୁର୍ନୀତିର ପ୍ରତିବାଦ କରି ବିଜେପି ପକ୍ଷରୁ ଏହି ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଣ୍ଡାର ପୋଖରୀ ବିଜେପି କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରି ଭଣ୍ଡାର ପୋଖରୀ ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ପରେ ବ୍ଲକ ସମ୍ମୁଖରେ ଧାରଣା ଦିଆଯିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦଳର ଜିଲ୍ଲା ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ସରକାରଙ୍କ ପକ୍ଷରୁ ଲୋକଙ୍କ ଉଦ୍ଦେଶ୍ୟରେ ହେଉଥିବା ବିଭିନ୍ନ ଯୋଜନାରେ ସାମିଲ ହିତାଧିକାରୀମାନଙ୍କୁ କାହିଁକି ଉଚିତ ନ୍ୟାୟ ମିଳୁନାହିଁ ସେ ନେଇ ବିଜେପିର ବରିଷ୍ଠ ନେତୃବୃନ୍ଦ ପ୍ରଶ୍ନ କରିଛନ୍ତି। ଏଠି ବିଡିଓ ବିଜୁ ଜନତା ଦଳର ବ୍ଲକ ସଭାପତି ଭଳି କାମ କରୁଛନ୍ତି। ଏ ବ୍ଲକରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଅରାଜକତା ଚାଲିଛି ତାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଏ ଲଢ଼େଇକି ଓହ୍ଲାଇଛି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ଗାଁ ଗଣ୍ଡାକୁ ନେବ। ଏହାର ପ୍ରତିଫଳନ ହେଉଛି ସରକାରର ପରିବର୍ତ୍ତନ ହେବ, 2019ରେ ବିଜେପିର ସରକାର ହେବ। ଇଏ ହେଉଛି ତାର ଅନ୍ୟାୟ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକ ଜନମତ ଦେବେ। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲରାମ ଆଜି ରା ଉଦୟଗିରି ବ୍ଲକ ରାମଗିରିର ଅନେକ ତିତିଲିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଡମ୍ବା, ବେତରଙ୍ଗୀ, ଟାଙ୍ଗିଲି, ଭୂଇଁପଡ଼ା, ଚାର୍ସି, ଲାଲାବି ପ୍ରଭୃତି ଅଞ୍ଚଳରେ ତିତିଲି ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କ ସହ ଆଲୋଚନା କରିବା ସହ କେନ୍ଦ୍ର ତରଫରୁ ଯେତେ ସମ୍ଭବ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ରାଜ୍ୟ ସରକାର ଜିରୋ କାଜୁଆଲିଟି ଦେଖାଇ କ୍ଷତିଗ୍ରସ୍ତ ଅଞ୍ଚଳରେ ମୃତ୍ୟୁ ହୋଇଥିବା ପାଟଣାକୁ ଲୁଚାଇ ରଖିଥିବା କହିଛନ୍ତି। ସରକାର ଯେତିକି ତତ୍ପର ହେବା କଥା ଆଉ ସେଥିରେ କରିନାହାନ୍ତି। ସରକାର ସବୁଠୁ ବେଶୀ ତାଙ୍କର ଲୁଚାଇବା ପାଇଁ କାମରେ ଲାଗିଲେ। ତ ଆମେ ଯାହା ମାଗିଛନ୍ତି ସରକାର ଦେଇଛୁ, ଯେତେ ପଇସା ମାଗିବେ ତାକୁ ଆମେ ଦିଆଯିବ, ତାକୁ ବଢ଼ ଚଢ଼କେ ଦିଆଯିବ। କେବେ ବି ସୁପର ସାଇକ୍ଲୋନ୍ ହେଇଥିଲା ବେଳେ ବି ଓଡ଼ିଶାକୁ ଅର୍ଥର ଅଭାବ ହେବ ନାହିଁ କହିଥିଲେ ଅଟଳ ବିହାରୀ ବାଜପେୟୀ। ଏବେ ବି ନରେନ୍ଦ୍ର ମୋଦି କହିଛନ୍ତି ଯେ ଓଡ଼ିଶାର ରିଷ୍ଟୋରେସନ୍ ପାଇଁ ଆମେ ତାକୁ ପଇସାର ଅସୁବିଧା ହେବ ନାହିଁ, ଖର୍ଚ୍ଚର କିଛି ଅସୁବିଧା ହେବ ନାହିଁ, କିନ୍ତୁ ସରକାର ଲୁଚାଉଛନ୍ତି ତାଙ୍କର ଦୋଷକୁ। ମୋତେ ଲାଗୁଛି ଗୋଟେ 100 ପାଖାପାଖି ହେବ, ଆଉ ସରକାର ଏଇଟା ନ ଲୁଚାଇକିରି ତଥ୍ୟ ସାମ୍ନାକୁ ଆଣିବା ଦରକାର, ଆଉ ଏଇଟାକୁ ସିରିୟସ୍ଲି ଚିନ୍ତା କରିକିରି ତାକୁ ରେସ୍କ୍ୟୁ ଏବଂ ମାନେ ରେଷ୍ଟୋରେସନ୍ କାମରେ ସେମାନେ ଧ୍ୟାନ ଦେବା ଦରକାର।
କଟକ ଜିଲ୍ଲା ମହାଙ୍ଗା ବ୍ଲକ ବଣୁଆ ପୀଠରେ ଆଜି ସ୍ଥାନୀୟ ଜିଓ ଟ୍ୟାଗିଂ ୟୁଥ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ସମଗ୍ର ରାଜ୍ୟରେ 5000ରୁ ଅଧିକ ଯୁବକ ଯୁବତୀ ଦୀର୍ଘ ଏକ ବର୍ଷର ଅଧିକ ସମୟ ଧରି ବିଜୁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହୋଇଥିବା ଘରଗୁଡ଼ିକ ତୁରନ୍ତ ପୂର୍ଣ୍ଣାଙ୍ଗ ହେବ ଓ ହିତାଧିକାରୀଙ୍କ ସହିତ ସେମାନଙ୍କ ଗୃହ ନିର୍ମାଣର ଅଗ୍ରଗତି ନେଇ ପ୍ରଶାସନ ପାଖରେ ତଥ୍ୟ ସହିତ ଫଟୋ ଦାଖଲ କରିଆସିଥିଲେ। ଏହି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଗତ ମାସଠାରୁ ସରକାର କାର୍ଯ୍ୟରୁ ଅପସାରଣ କରିଥିବାରୁ ସେମାନେ ଘୋର ଅସୁବିଧାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତିରାଜ ବିଭାଗ ଏଥିରେ ହସ୍ତକ୍ଷେପ କରିବା ସହିତ ସେମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ ପାଇଁ ଦାବି ହୋଇଛି। ଦେଖନ୍ତୁ, ଆଜି ଆମର ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି ଯେ ଆମର 2 ମାସ ତଳୁ ଆମର ଗଭର୍ଣ୍ଣମେଣ୍ଟ ଆମର କାମ କରିବା ବନ୍ଦ କରିଦେଇଛନ୍ତି। ତେଣୁକରି ଆମର କଟକ ଜିଲ୍ଲାର ମହାଙ୍ଗା ବ୍ଲକ ତରଫରୁ ଆମେ ପ୍ରେସ୍ ମିଟ୍ ଡାକିଛୁ ଏଥିପାଇଁ ଯେ ସରକାର ଆମକୁ ପୁଣି କାମ କରିବାର ସୁଯୋଗ ଦିଅନ୍ତୁ। ଯେହେତୁ ଆମେମାନେ ଗୋଟେ ବିଜୁ ପକ୍କା ଘର ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାମ କରୁଥିଲୁ, ଲୋକମାନଙ୍କୁ ସାହାଯ୍ୟ କରୁଥିଲୁ, ସେମାନଙ୍କର କାମ ପ୍ରୋଗ୍ରେସ୍ ହେଉଥିଲା, ତେଣୁକରି ଆମର ବନ୍ଦ କରିଦିଆ ହୋଇଛି। ଯେହେତୁ ଆମର ନବୀନ ବାବୁ ବିଜୁ ବାବୁଙ୍କର ସନ୍ତାନ, ସେ ଯେତେବେଳେ ଆମର ବିଜୁ ବାବୁଙ୍କ ନାଁରେ ଏସବୁ ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି, ଆମର ଲକ୍ଷ ଲକ୍ଷ ଯୁବକ ଯୁବତୀ ସେମାନେ ଆମର ଘରେ ବସିଥିଲେ, ସେମାନେ ଆଜି କିଛି କାମ ପାଇଁ କାମ କରୁଥିଲେ ଫିଲ୍ଡରେ, ସେମାନଙ୍କର କାମ ବନ୍ଦ ହୋଇସାରିଛି। ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜାର ମାହୋଲ ବେଳେ 7 ଗଜ ମୃତ୍ୟୁକୁ ନେଇ ଅଶାନ୍ତି ଦେଖିବାକୁ ମିଳିଛି। ସଦର ରେଞ୍ଜ କମଳାଙ୍କ ଗ୍ରାମ ନିକଟରେ 11 KV ତାର ଲାଗି 7 ଜଣ ହାତୀ ମୃତ୍ୟୁ ହୋଇଥିବା ବେଳେ ଗତ କିଛିଦିନ ହେବ ସେହି ଅଞ୍ଚଳରେ ହାତୀମାନେ ଘୁରି ବୁଲି ବ୍ୟାପକ କ୍ଷୟକ୍ଷତି ବିଷୟରେ ଅଞ୍ଚଳବାସୀମାନେ ବନ ବିଭାଗକୁ ଜଣାଉଥିଲେ ମଧ୍ୟ ବନ ବିଭାଗ କୌଣସି ଖବର ନେଉନଥିଲା। ତେବେ ଏପରି ଘଟଣା ପାଇଁ ବନ ବିଭାଗ ଦାୟୀ ବୋଲି ଅଞ୍ଚଳବାସୀ କହିଛନ୍ତି। ଦୀର୍ଘ ସମୟ ପରେ ବନଖଣ୍ଡ ଅଧିକାରୀ ସୁଦର୍ଶନ ପାତ୍ର ଘଟଣାସ୍ଥଳରେ ପହଞ୍ଚିବା ସହିତ ଆଡିସନାଲ ଆଇପି ସୁଦର୍ଶନ ପଣ୍ଡା, ଆଞ୍ଚଳିକ ବନ ସଂରକ୍ଷକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହିତ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ଆମର ଏ ଯେଉଁ ଢେଙ୍କାନାଳରେ ଯେଉଁ ହାତୀ ସମସ୍ୟା ଦେଖାଦେଇଛି, ସେ ସମସ୍ୟା ଉପରେ ଆମର କରିଡ଼ର ମାନଙ୍କର ଇମ୍ପ୍ରୁଭମେଣ୍ଟ କେମିତି ହେବ, ତାଙ୍କର ଫ୍ରାଗମେଣ୍ଟେଡ୍ ହାବିଟାଟକୁ ଫର୍ଦର କିପରି ଗ୍ରୀନ୍ ଭେଜିଟେସନକୁ ରିଟର୍ନ କରିହେବ, ସେ ବାବଦରେ ବହୁତ ପଦକ୍ଷେପ ନେବାର ଅଛି। ଆଉ ଏଇଟା ବି ମାନେ ଏଇଟା ହେଉଛି ବର୍ତ୍ତମାନ ଗୋଟେ ହାଇ ଟାଇମ୍, ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ର ମାନ୍ୟତା ପାଇଛି, ଏ ଯେଉଁ 7 Massacre ଅଫ୍ ଏଲିଫେଣ୍ଟସ, ତାକୁ ଦେଖିକିରି ସରକାର ବି କିଛି ଚିନ୍ତା କରନ୍ତୁ। ଏମିତି ଯେଉଁ ଅନଫର୍ଚୁନେଟ୍ ଇନ୍ସିଡ଼େଣ୍ଟ ହେଇଛି, ଆମର 7 Elephants ଡେଥ୍ ହେଇଯାଇଛି, ଆମେ କେମିତିଆ ତାଙ୍କୁ ପୁନରାବୃତ୍ତି ହେଇ ନପାରେ, କେମିତିଆ ୟାଙ୍କୁ ଆମେ ରୋକିବା, ଆଉ ସେଥିପାଇଁ ଆମ ପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ତାଙ୍କୁ ମିଶିକିରି ଏନର୍ଜି ଡିପାର୍ଟମେଣ୍ଟକୁ ସେ ଆମେ କୃତ ସଂକଳ୍ପ, ଯେମିତି ହେଲେ ଆମେ ଏ ପ୍ରକାର ଘଟଣା ଭବିଷ୍ୟତରେ କେତେବେଳେ ହେବ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ହିନ୍ଦଳ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସମସ୍ତ କର୍ମୀ ନେତା କାଶିଆଡ଼ି ପଞ୍ଚାୟତଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ବଳରାମପୁର ପଞ୍ଚାୟତ, କାଣ୍ଡବିନ୍ଧା ପଞ୍ଚାୟତ ଓ ଗୁଣ୍ଡିଚାପଡ଼ା ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଯାଇଥିଲେ। ଲୋକମାନେ ଆସି ଏହି ଜନସମ୍ପର୍କ ପଦଯାତ୍ରାରେ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷା ପ୍ରମୋଦ ମହାବୋଇ ଓ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପ୍ରଶାସନ ଦିବସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ଶୋଭାଯାତ୍ରା ସହ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାକୁ ଉପଜିଲ୍ଲାପାଳ ପୀତାମ୍ବର ସାମଲ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ଲୋଗାନ ନେଇ ପ୍ଲାକାର୍ଡ ଧରି ସଚେତନ ପାଇଁ ସହର ପରିକ୍ରମା କରିଥିଲେ। ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶାସନ ଦିବସ କାର୍ଯ୍ୟକ୍ରମକୁ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଆୟୋଜନ କରିଥିଲେ। ଢେଙ୍କାନାଳରେ ମା ଲକ୍ଷ୍ମୀଙ୍କ ପୂଜା ଧୁମ୍ଧାମ୍ରେ ଚାଲିଛି। ଚଳିତ ବର୍ଷ ମହୁଡ଼ମଣି ମୀନା ବଜାରକୁ ପୁରିଛି 75 ବର୍ଷ। ଏହି ଅବସରରେ ବଜାର ପ୍ଲାଟିନମ୍ ଜୁବୁଲି ପାଳନ କରୁଛି। 1943 ପ୍ରଥମେ ମୀନା ବଜାର ଡାଳ ଛାମୁଣ୍ଡିଆ କରି ମା ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲା। ଦେଶ ସ୍ୱାଧୀନତାରେ ଲଗାଯାଇଥିବା ପୂଜାରୂପୀ ଚାରା ଏବେ ମହାଦ୍ରୁମରେ ପରିଣତ ହୋଇଛି। ମହୁଡ଼ମଣି ବଜାରରେ 75 ବର୍ଷ ପୂର୍ତ୍ତି ଅବସରରେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ଅତିଥିମାନଙ୍କୁ ନେଇ ସଭା କାର୍ଯ୍ୟ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ତେବେ ହଜାର ହଜାର ସଂଖ୍ୟାରେ ସଂସ୍କୃତି ପ୍ରେମୀମାନେ ମଜା ଉଠାଇଛନ୍ତି ଏବଂ ପ୍ରଜାକୁ ଆରମ୍ଭ କରିଥିବା ବ୍ୟକ୍ତିମାନଙ୍କୁ ମଞ୍ଚରେ ସମ୍ମାନିତ ମଧ୍ୟ କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତ ହରିପା ଗ୍ରାମରେ ଉଜ୍ଜଳ ଆଲୋକୀକରଣ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ସଭାରେ 100 ଲୋକେ ଯୋଗ ଦେଇଥିଲେ। ଏହି ସଭାରେ ଶ୍ରୀ ମୁଦୁଲ କହିଛନ୍ତି ଯେ ବିଭିନ୍ନ ପଞ୍ଚାୟତ ବା ଗ୍ରାମରେ ଉଜ୍ଜଳ ଆଲୋକୀକରଣ କରାଯିବ ବା ଗ୍ରାମର ଉନ୍ନତି ମଧ୍ୟ ଆଗକୁ କରାଯିବ। ହରିପା ଗାଁର ଯେଉଁ ସମସ୍ୟା ଥିଲା, ସାମୂହିକ ସମସ୍ୟା, ସେ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା ହେଉ, ମହାବୀର ମଣ୍ଡପ ହେଉ, ଏସବୁ SHGର ମାଆମାନଙ୍କର ଘରର ସମସ୍ୟା ହେଉ, ସେସବୁ ଦାବି ଆଜି ପୂରଣ କରିବା ପାଇଁ ବ୍ୟବସ୍ଥା କରାହୋଇଛି ସରକାରୀ ସ୍ତରରେ।
ଏବଂ ଆଉ ଯାହା ସମସ୍ୟା ଅଛି ନିକଟ ଭବିଷ୍ୟତରେ ମଧ୍ୟ ସମାଧାନ କରିବାର ବ୍ୟବସ୍ଥା କରାଯାଉଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅନ୍ତର୍ଗତ ପାଇକରାପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଏ ଗାଁର ସଞ୍ଜୟ ସ୍ୱାଇଁ, ଦିଲ୍ଲୀପ ସ୍ୱାଇଁ, ଅରୁଣ ସ୍ୱାଇଁଙ୍କର ଦଶ ପ୍ରକାର ଚାଳକର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଖବର ପାଇ ବାଲିକୁଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ି ନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରିବ ବୋଲି ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବାର ଆକଳନ କରାଯାଇଛି। କେନ୍ଦୁଝର ଟାଉନ୍ ପୋଲିସ ଆଜି 300ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଅଟକ ରଖିଛି। ନବନିର୍ମାଣ କୃଷକ ସଂଘର ପଦଯାତ୍ରାରେ ଯୋଗ ଦେବାକୁ ଟ୍ରେନ୍ ଯୋଗେ ଯାଉଥିବା ସମୟରେ କେନ୍ଦୁଝରଗଡ଼ ରେଳ ଷ୍ଟେସନରୁ ଏହି ଚାଷୀମାନଙ୍କୁ ପୋଲିସ ଅଟକ ରଖିଛି। ଅଟକ ଥିବା ଚାଷୀଙ୍କ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ମହିଳା ରହିଛନ୍ତି। ଆଜି ସକାଳ 6ଟାରେ ଟ୍ରେନ୍ରେ ଚାଷୀମାନେ କେନ୍ଦୁଝରରୁ ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ଟ୍ରେନ୍ରେ ଯାଉଥିବା ବେଳେ ଏମାନଙ୍କୁ ଅଟକ ରଖିଛି ପୋଲିସ। ସଞ୍ଜ ହେଲେ ବେଶ ଭିଡ଼ ଜମୁଛି ହାଟଡିହି ଅଞ୍ଚଳର ଗଜଲକ୍ଷ୍ମୀ ପୂଜା ମଣ୍ଡପରେ। ଏଠାରେ 35 ବର୍ଷ ଧରି ପ୍ରାୟ 8 କୋଟି ମେଢ଼ରେ ହାଟଡିହି, ଛେନାପତି, ରଣାଛକ ପ୍ରଭୃତି ସ୍ଥାନରେ ଧନ ଐଶ୍ୱର୍ଯ୍ୟ ଅଧିଷ୍ଠାତ୍ରୀ ଦେବୀ ମା' ଲକ୍ଷ୍ମୀଙ୍କର ମୂର୍ତ୍ତି ସହ ପାର୍ଶ୍ୱମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ସେହିପରି ଚଳିତ ବର୍ଷର ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା, ରାମଦୋଳି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରତି ସନ୍ଧ୍ୟାରେ ଏହି ଅଞ୍ଚଳର ଲୋକମାନେ ବେଶ୍ ଉପଭୋଗ କରୁଛନ୍ତି। ସ୍କୁଲ ପାଳନ କରିଛି ଶତବାର୍ଷିକ ସମାରୋହ। ପୂର୍ବ ମହାଙ୍ଗା ଚଳଚଞ୍ଚଳ ଗୁରୁ ଛାତ୍ର ଓ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପୁରାତନ ଛାତ୍ର ସଂଘ। ମହାଙ୍ଗା ନିର୍ବାଚନ ମଣ୍ଡଳୀର ବଙ୍ଗିରାଜ ଉଚ୍ଚ ପ୍ରାଥମିକ ସ୍କୁଲ ଶତବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ତଥା କଂଗ୍ରେସ ନେତା ମୁତଲୁବ ଅଲ୍ଲି, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ସିନେମା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ ଯନ୍ତ୍ରୀ କୁଳମଣି ପରିଡ଼ା, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ବିଦ୍ୟାର୍ଥୀମାନେ ଶୃଙ୍ଖଳିତ ଜୀବନଯାପନ ସହିତ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ମୁଖପତ୍ର ସତସନ୍ତକ ଉନ୍ମୋଚିତ ହୋଇଥିଲା। ଗୋଟିଏ ମଞ୍ଚରେ 2 ରାଜନୈତିକ ଦଳର 2 ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁତଲୁବ ଓ ପ୍ରତାପଙ୍କୁ ଦେଖିବାକୁ ମିଳିଥିଲା। ବୋଲଗଡ଼ ଉପଖଣ୍ଡ ଗୋପାଳପୁର ପଞ୍ଚାୟତର ମୁଗୁମୁଣ୍ଡା ଓ ବୋରିକଠାରେ ଓଡ଼ିଶା ନିଶା ନିବାରଣ ସମିତି ତରଫରୁ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ପ୍ରଭାତ ଫେରି ଅନୁଷ୍ଠିତ ହୋଇଯାଇଛି। ଅକ୍ଷୟ ରାଉତରାୟଙ୍କ ଅଧ୍ୟକ୍ଷତାରେ ନିଶା ନିବାରଣ ସମିତିର ସଭ୍ୟ ପ୍ରଦୀପ ବାରିକ ନିଶା ସେବନ ଭୟବାହତ ଉପରେ ଲୋକମାନଙ୍କ ଆଗରେ ଆଲୋକପାତ କରିଥିଲେ। ଦେଶରେ ବିହାର, ଗୁଜରାଟ, କେରଳ, ମଣିପୁର ରାଜ୍ୟରେ ମଦ ବିକ୍ରି ଓ ପ୍ରସ୍ତୁତି ନିଷେଧ କରାଯାଇଥିବା ବେଳେ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ନିଶା ସେବନ ଛାଡ଼ିବା ନେଇ ଗ୍ରାମବାସୀଙ୍କୁ ଶପଥପାଠ କରାଯାଇଥିଲା। ଛାତ୍ର ନେତା ରାକେଶ ନାୟକ, ସନ୍ତୋଷ କାଳିଆ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ପିପିଲି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ରାଜ୍ୟ ଯୁବ କଲ୍ୟାଣ ପରିଷଦ ବିଜୁ ଯୁବ ବାହିନୀ ତରଫରୁ ପଞ୍ଚାୟତ ଜାଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ, ପରିବେଶର ସ୍ୱଚ୍ଛତା ଏବଂ ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ ପାଇଁ ଏକ ସାଧାରଣ ସଭା କରାଯାଇଥିଲା। ଏଥିରେ ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ପ୍ରମୋଦ କୁମାର ମହାପାତ୍ର ଯୋଗଦେଇ ସ୍ୱଚ୍ଛତା ଉପରେ ବକ୍ତବ୍ୟ ଦେବା ସହ ସୁସ୍ଥ ପରିବେଶ ଗଠନ ପାଇଁ ଆମ ଅଞ୍ଚଳକୁ ସ୍ୱଚ୍ଛତା ରଖିବା ନିତ୍ୟାନ୍ତ ଆବଶ୍ୟକ ଏବଂ ଜଙ୍ଗଲ ଅବକ୍ଷୟରୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ କରିବା ଆବଶ୍ୟକ ବୋଲି ମତ ଦେଇଥିଲେ। ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ପ୍ଲାଷ୍ଟିକ୍ ମୁକ୍ତ ଓଡ଼ିଶା ଏବଂ ସୁସ୍ଥ ସ୍ୱଚ୍ଛତା ହିଁ ସୁସ୍ଥତା ଉପରେ ଆଜି କାର୍ଯ୍ୟକ୍ରମ ହୋଇଛି। ତତ୍ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି, ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କି ଆମର ଗୋବିନ୍ଦପୁର ପଞ୍ଚାୟତର ବିଜୁ ଯୁବ ବାହିନୀଙ୍କ ଦ୍ୱାରା ଆଜି ପୁରା ଟୋଟାଲ ଗୋବିନ୍ଦପୁର ପଞ୍ଚାୟତରେ କ୍ୟାମ୍ପେନ୍ କରାହୋଇଛି। ପ୍ଲାଷ୍ଟିକ୍ ମୁକ୍ତ ଓଡ଼ିଶାର ଯେଉଁ ନାରା, ସେଥିପାଇଁ କ୍ୟାମ୍ପେନ୍ କରାହୋଇଛି। ତତ୍ସହିତ ଆମେ ଏଠି କିଛି ବୃକ୍ଷରୋପଣ ମଧ୍ୟ କଲୁ, ଯେଉଁଟାକି ଆମର ସୁସ୍ଥ ଓଡ଼ିଶା ସହିତ ସବୁଜ ଓଡ଼ିଶା। ଦେଖନ୍ତୁ, ଆଜି ବିଜୁ ଯୁବ ବାହିନୀ ଗୋବିନ୍ଦପୁର ତରଫରୁ ଆମେ ପ୍ଲାଷ୍ଟିକ୍ ମୁକ୍ତ ଓଡ଼ିଶାର ଗୋଟେ ସଚେତନତା ବାର୍ତ୍ତା ସମସ୍ତଙ୍କୁ ଦେଉଛୁ। ତା ସହିତ ସ୍ୱଚ୍ଛତା ହିଁ ସୁସ୍ଥତା, ଯେଉଁଟା ଆମର ସ୍ୱଚ୍ଛ ଆଉ ପରିମଳ ବ୍ୟବସ୍ଥା ଭିତରେ ଯେଉଁଟା ଯାଉଛି, ତା'ର ବି ସ୍ୱଚ୍ଛତାର ବାର୍ତ୍ତା ଆମେ ସମସ୍ତ ପଞ୍ଚାୟତ ସାରା ବାଣ୍ଟିଛୁ।